ସାଙ୍ଗମାନେ ଆଜି କିଛି ମୁଁ କହିବା ପାଇଁ ଚାହୁଁଛି। ସାଙ୍ଗମାନେ ହଉ କି ଭାଇମାନେ ହଉ କି ଭଉଣୀମାନେ ହୁଅନ୍ତୁ କି ମାମାନେ ହୁଅନ୍ତୁ ଯିଏ ବି ମୋ ଭିଡିଓ ଦେଖୁଛନ୍ତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ ଦୟାକରି ଭିଡିଓ ଟିକେ କାଟନ୍ତୁନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି କିଛି ଭିଡିଓ ନାହିଁ ଯେ ମୁଁ ଖରାପ ଭିଡିଓ ଦେଇଛି ଆପଣମାନେ କାଟିଦେବେ। ପ୍ଲିଜ ଭଲ ଭିଡିଓ ଗୋଟେ ଦେଇଛି ଜାଣିବା ଭଳିଆ ଭିଡିଓ ଆପଣମାନେ ପ୍ଲିଜ ଦୟାକରି ଦେଖନ୍ତୁ। ଆଜି ଇଚ୍ଛା ହେଲା ସନ୍ଧ୍ୟାବେଳେ ମତେ ମାର୍କେଟରୁ ଟିକେ ମାନେ ଜଳଖିଆ ଆଣିକି ଖାଇବା ପାଇଁ। ମତେ ବହୁତ ଦିନ ହେଲାଣି ବ୍ରେଡ ଚପ୍ ଖାଇ ନଥିଲି ସେଥିପାଇଁ ମୁଁ ଘରେ କହିଲି ବ୍ରେଡ ଚପ୍ ଆଣିବା ପାଇଁ। ସେଠୁ ଘରୁ ନେଇକି ଆସିଲେ ବ୍ରେଡ ଚପ୍ କଣ ଜଳଖିଆ କଣ ଏମିତି ସବୁ ନେଇକି ଆସିଲେ। ଦେଖନ୍ତୁ ମାନେ ବ୍ରେଡ ଚପ୍ ର ହାଲତ ଆମେ ଏଇ ସବୁ ଜିନିଷ ଆମେ ଖାଉଛେ ମାନେ ଏଇ ସବୁ ଜିନିଷ ଖାଇଲା ଭଳିଆ ଲାଇକ ବି ନାହିଁ। ମାନେ କେତେ ତେଲ ମାନେ ହାତରେ ଚିପୁଡି ପେପରରେ ଧରି ମାନେ ତେଲ ବି ମାନେ ଇଏ ହଉନି। ସେଠୁ ଦେଖ ମୋ ଭଉଣୀକୁ ମୁଁ କହିଲି ୟାକୁ ଟିକେ ଭଲସେ ଚିପୁଡିଲୁ। ସେ ସେଠୁ ତା ହାତରେ ଚିପୁଡି ମାନେ ମୋ ହାତ ସରସର ତା ହାତ ସରସର ସେ ପେପର ସରସର। ତାପରେ ମୁଁ ତାକୁ ସାଇଡ କରିକି ଆପଣ ମାନେ ଦେଖିପାରିବେ କି ନାହିଁ ସେଠି ମୁଁ ତାକୁ କହୁଛି ଟିକେ ମାନେ ସବୁ ଜିନିଷ ସାଇଡ କରିକି ଭଲସେ ଚିପୁଡୁ। ସେ ସେଠୁ ତାକୁ ଭଲସେ ଚିପୁଡୁଛି। ଦେଖନ୍ତୁ ମୁଁ ଟିକେ ପୁରା ପାଖକୁ ଆଣିକି ଦେଖଉଛି ଭଲସେ ଦେଖନ୍ତୁ ଆମେ ଏଇ ଟାଇପ ର ଜିନିଷ ଖାଇବା ପାଇଁ କେମିତି ହଉଛେ। ଆପଣ ମାନେ ହୁଅନ୍ତୁ କି ମୁଁ ବି ହୁଏ ମୁଁ ବି ଏଇ ଟାଇପ ର ଜିନିଷ ଖାଇବା ପାଇଁ ଭଲ ପାଏ। ମାନେ ବାହାରୁ କିଛି ଜିନିଷ ଆଣିକି ଖାଇବା ଏଟା ସମସ୍ତଙ୍କର ହାବିଟ ଅଛି ବ୍ୟାଡ ହାବିଟ ଗୋଟେ। ଏ ଭାଇ ନିଜେ ଘରେ ବନାଅ ଖାଅ କଣ ଦରକାର ଏଇଭଳିଆ ଜିନିଷ ଆଣିକି ଖାଇବ ବେମାରୀ ଦେହକୁ ଡାକିବ। ଦେଖ କେତେ ତେଲ ଟିକେ ଭଲସେ ଦେଖ ଏଇ ଜିନିଷର ହାଲତ କଣ। ସେଠୁ କହୁଛି ମାନେ ଭଲସେ ଚିପୁଡିବା ପାଇଁ ତାକୁ ମୁଠା କରିକି କହିଲି ସେ କହୁଛି ଚିପୁଡି ଦେଲେ ଖରାପ ହେଇଯିବ। ମୁଁ ସେଠୁ କହୁଛି ତୁ ତ ଖାଇବୁ ଆଉ ଖରାପ ହେଲେ କଣ ହେଲା। ସେ କହୁଛି ଏଇଭଳିଆ ଜିନିଷ ମୁଁ ଖାଇବି ଟୋଟାଲି ଖାଇବିନି। କିନ୍ତୁ ଭାଇ ମୁଁ ଖାଇବି କିଛି ନା ନ ହଉ କି ନ ହଉ ଟିକେ ଖାଇବି କାହିଁକି ପଇସା ଦେଇକି ଆଣିଛୁ ଭାଇ ମାଗଣା ଆଣିନୁ। ସବୁତିକ ଫିଙ୍ଗି ଦେଲେ ବି ଭଲ ନୁହଁ। ତା ବୋଲି ନୁହଁ ଯେ ସବୁତିକ ଜିନିଷ ଖାଇବି ଆଜି 20 ଟଙ୍କା ସାରିଥିବି କାଲି 30 ଟଙ୍କା ମେଡିକାଲ ରେ ସାରିବି। ଏଇଟା ଠିକ ନୁହଁ। ପ୍ଲିଜ ଦୟାକରି ଛୋଟ ଛୁଆ ମାନଙ୍କୁ ଏଇଭଳିଆ ଜିନିଷର ମାନେ ଆଭଏଡ କରନ୍ତୁ। ମାନେ ଦିଅନ୍ତୁନି ଟୋଟାଲି ଏଇଭଳିଆ ଜିନିଷ ଯାହା ପାରୁଛନ୍ତି ଘରେ ବନେଇକିନି ଖାଆନ୍ତୁ। ଘରେ ଛୁଆ ମାନଙ୍କୁ ଦିଅନ୍ତୁ ଯାହା ବନେଇକିନି। ଏମିତି ବାହାର ଜିନିଷ କିଣିକିନି ଖାଆନ୍ତୁନି। ଆଜିକାଲି ଯୋଉ ପେଟ ବଢୁଛି ଇଏ ସବୁ ହଉଛି ବେମାରୀ ସବୁ ଏଇ ଟାଇପ ର ଜିନିଷ ଖାଇକିନି ଏମିତି ହାଲତ ହଉଛି। ତାପରେ ଖିଆପିଆ ସରିଲା ତାପରେ ମୁଁ ଆସିଲି ଏଠି ରୁଟି ମୋ ଭଉଣୀ ରୁଟି କରୁଛି ମୁଁ ଏଠି ପନିର ତରକାରୀ କରୁଛି। ସେଠୁ ଆଜି ଆଉ ଏସବୁ ଖାଇକି ଟିକେ ମତେ ଆଉ ଇଚ୍ଛା ହେଲାନି ଆଉ ପନିର କୁ ରୁଟି ଆଉ ଖାଇନି। ସେଠୁ ମୋ ଭଉଣୀ କହିଲି ମୋ ପାଇଁ ଟିକେ ଅଁଳା ଜୁସ ଆଣିଦେ ଯୋଉ ହେବି ଖାଇବା ଖାଇଛି।